କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ। ଯେଉଁ ବିକାଶକୁ ମୁଦ୍ଦା କରି ବାସୁଦେବପୁରରେ ତିନି ପିଢ଼ିର ନେତା ନିର୍ବାଚନ ବୈତରଣୀ ପାର ହୋଇଛନ୍ତି, ସେହି ବିକାଶ ହେବେ ବାସୁଦେବପୁର ପାଇଁ ସ୍ୱପ୍ନ। ଏବେ ବିକାଶ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଭଲ ରାସ୍ତାଟିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ବର୍ଷକ ବାର ମାସ ଘାଣ୍ଟି ହେଉଛନ୍ତି ଲୋକେ। ବାସୁଦେବପୁର ବ୍ଲକର ବିନୟ ଭାବେ ନଗର ପଞ୍ଚାୟତ କଷିଆ ଆଉ କଣ୍ଟିଆ ନାଳିକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା କାଦୁଅ ଭିତରେ ପଶି ଜୋତାକୁ ହାତରେ ଧରି ଛୋଟ ପିଲାଠାରୁ ବୟସ୍କ ସମସ୍ତେ ଯନ୍ତ୍ରଣା ଭୋଗୁଛନ୍ତି। ଏଇଟା 7-8 କିଲୋମିଟର ରାସ୍ତା। ଏ ରାସ୍ତାଟା ହେଲାଣି ଭାରତ ସ୍ୱାଧୀନତା ହେବା ଆଗରୁ ବି ଏ ରାସ୍ତାଟା ପୁରୁଣା ରାସ୍ତା। ଯାହାବି ଏ ରାସ୍ତା ତ ଆଜି ପର୍ଯ୍ୟନ୍ତ କେହି ଆକୁ ନଜର ଦୃଷ୍ଟି ଦେଉନାହାନ୍ତି। କେଉଁଠି ଖଣ୍ଡେ କଲେ କେଉଁଠି ଖଣ୍ଡେ ନ କଲେ ପ୍ରାୟ 8 କିଲୋମିଟର ରାସ୍ତା ଏଇଟା ନିହାତି। ଏ ରାସ୍ତାଟା ଆଜିକୁ 3 ଇଲେକ୍ସନ୍ ହେଇଗଲାଣି, କେହି ବି ଏହା ପ୍ରତି ଲକ୍ଷଣ ଦୃଷ୍ଟି ଦେଉନାହାନ୍ତି। ଏଠି କାଦୁଅ ଯୋଗରୁ ଆମେ ସ୍କୁଲ ଯାଇ ଆସିପାରୁନାହୁଁ। ଟିକେ 7 ବେଳୁ ବାହାରିଲା ବେଳକୁ 10 ଯାଇକି ସ୍କୁଲରେ ପହଞ୍ଚୁ, 10:30 ହେଇଯାଉଛି। ଆଉ ଇଏ ତ କାଦୁଅ ଆପଣମାନେ ଦେଖୁଛନ୍ତି, ଏତେ କାଦୁଅରେ ଆମେ ଯିବା ପାଇଁ ଯାଇକି ଗୋଡ଼ ଧୋଇକି ଗୋଡ଼ ଧୋଇଲା ବେଳକୁ ଆମର ଗୋଡ଼ 15-20 ମିନିଟ୍ ଯାଇକି ଗୋଡ଼ ଧୋଇତେ ଲାଗିଯାଉଛୁ। ଆଉ ଟିକେ ମାନେ ଛିରେ ଟିକେ ଯଦି ବର୍ଷା ହେଇଯିବ, ଛିପି ଛିପି ଯଦି ବର୍ଷା ହେଇଯିବ, ଗୋଟା କାଦୁଅ ଦେଖି ତ ପାରୁଛନ୍ତି। ଆମେ ଏଇ ରାସ୍ତାରେ ଯିବା ଆସିବା କରୁଛୁ, ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲ ସାର୍ କମ୍ପ୍ଲେନ୍ କରୁଛନ୍ତି, ପିଲା ଆଜି 8 ବେଳେ ବାହାରୁଛନ୍ତି, 10:30 ଯାଇକି ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ପଡ଼ିକି ଖଣ୍ଡିଆ ଖବର ହେଇକି ଆସୁଛନ୍ତି। ପାଣି ଟିକେ ପାଇଁ ହଇରାଣ ହେଉଛୁ, ପାଣି ଟିକେ ପାଣିଟେ ଗଲେ ବି କାଦରେ ପଡ଼ିକି ବିଲରେ ପଶିକି ଆମେ ଯାଉଛୁ ପାଣି ପାଇଁ। ବିନୋବା ଭାବେ ନଗର ପଞ୍ଚାୟତର କଷିକା ସାମୁଦ୍ରିକ ଥାନା ରାସ୍ତାରୁ 4-5 କିଲୋମିଟର ରାସ୍ତାର ଅବସ୍ଥା ଏଭଳି। ବିକାଶର ମାଟି ମୁଠାଇ ବି ଏଠାରେ ପଡ଼ିନି, ଯାହାଫଳରେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ନା ଗାଁ ଭିତରକୁ ଆମ୍ବୁଲାନ୍ସଟି ଆସିପାରୁଛି, ନା ଦମକଳ ଗାଡ଼ିଟି ଆସିପାରୁଛି। ଏମିତିକି ବର୍ଷା ଋତୁ ଆସିଲେ ପିଲାମାନେ ପାଠପଢ଼ାରେ ବି ଡୋରି ଲାଗିଥାଏ। ଏଥର ଆମେ ଜିତିଗଲା ପରେ ରାସ୍ତା ହେଇଯିବ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ରାସ୍ତା ହେବ, ହେଲା। ପୁଣି 5 ବିତିଗଲାଣି ଅଲରେଡ଼ି, ପୁଣି ଇଲେକ୍ସନ୍ ଆସିଲାଣି, କିନ୍ତୁ ରାସ୍ତା ନାହିଁ। ଯେ ରାସ୍ତା ସେଇ ରାସ୍ତା ଆମେ ଚାହୁଁଛୁ। ଆରଥର ବି ଆସିଥିଲେ, ଆମେ କହିଥିଲୁ, ବୟାନ ଦେଇଥିଲୁ, ଏଥର ବି ଦେଖନ୍ତୁ କହୁଛୁ, ଆମ ରାସ୍ତାଟା ହେଇଯିବ, ହାତ ଯୋଡ଼ିକି କହୁଛୁ। ଆମେ ଆଉ କେତେଥର କହିବୁ? ପିଲାମାନେ ସବୁ ମୂର୍ଖ ହେଇଗଲେ, ପାଣି ଆଣିବା ପାଇଁକି ଝିଅ ବୋଉ ସେମାନେ ବହୁତ କାଦୁରେ ଅସୁବିଧା ପାଉଛନ୍ତି, ଗୋଟେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଆମ ଗାଁକୁ ଆସିପାରୁନି, ଗୋଟେ ଦମକଳ ଆସିପାରୁନି, କି ଆମ୍ବୁଲାନ୍ସଟା ଆସିପାରୁନି, ଡେଲିଭରି ଲୋକ ଯାଇପାରୁନାହାନ୍ତି। ପେସେଣ୍ଟ ନେଇକି ତାକୁ କାନ୍ଦେଇ କାନ୍ଦିଆ ନେଇକି ଯାଉଛନ୍ତି ହେଉଛି ଡାକ୍ତରଖାନାକୁ, ହାଇଡ଼ୁରୁ ଧରିବା ବେଳକୁ 5 ରାସ୍ତା। ଆଉ ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆମେ ଭୋଟ୍ ଦେମୁନୁ, ଇଏ ରାସ୍ତା ୟାକୁ ଇଏ କାମ ସବୁ ନ ହେଇ ସାରିବା, ଆମେ ଭୋଟ୍ ଦେମୁନୁ ତାକୁ। ସିଏ ବହୁତ ଲଙ୍ଗ୍ ରୋଡ୍, ତେଣୁ ତାକୁ ଆମେ ପ୍ରପୋଜାଲ୍ ବି ଦିଆ କରିଛୁ ଥ୍ରୁ RD ଡିପାର୍ଟମେଣ୍ଟ ଥ୍ରୁ PS ମିଟିଂ। ତେଣୁ ଏ ରାସ୍ତାର ଯାହା ହେଲେ ସମସ୍ୟା ସମାଧାନ ପର୍ମାନେଣ୍ଟଲି ହେଇପାରିବ ଯଦି RD ଏହାକୁ ଟ୍ୟାକୁ କରିବ ଆମ ପ୍ରପୋଜାଲ୍ ଅନୁସାରେ, ଏବଂ ତାର ଗୋଟେ ପୁରା ପର୍ମାନେଣ୍ଟ ରାସ୍ତା ହେଇପାରିବ। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଥିବା ପଞ୍ଚାୟତବାସୀଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।